କାହିଁକି କରିବେ ଶିକ୍ଷଣର ମୂଲ୍ୟାୟନ? ପିଲାର ଶିକ୍ଷଣ ସ୍ତରର ଆକଳନ କେମିତି କରିବେ? କ'ଣ ରହିବ ଆପଣଙ୍କର ମୂଲ୍ୟାୟନର ପ୍ରକ୍ରିୟା? ଆଉ ମୂଲ୍ୟାୟନ କରିବା ପାଇଁ କି ପନ୍ଥା ଆଉ ପଦ୍ଧତି ଆପଣେଇବେ? ମୂଲ୍ୟାୟନର ପରବର୍ତ୍ତୀ ପଦକ୍ଷେପ ଗୁଡ଼ିକ କ'ଣ ରହିବ? ସିସିଇ କ'ଣ? ଏହି ସବୁ କଥାକୁ କମ୍ପ୍ଲିଟଲି ଗୋଟିଏ ସିରିଜ୍ରେ ହିଁ ପଢ଼ିବା। ସୋ ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ଆଣ୍ଟିକ୍ସ ଫର୍ ଏଜୁକେସନ୍। ଦିସ୍ ଇଜ୍ ଦେବାଶିଷ। ୱେଲକମ୍ ୟୁ ଅଲ୍ ଟୁ ଦିସ୍ ଲାଷ୍ଟ ସେକେଣ୍ଡ ଲାଷ୍ଟ ଏପିସୋଡ୍ ଅଫ୍ ଡିଟେଲ୍ଡ ଓଡ଼ିଆ ପେଡାଗୋଜି ଫର୍ ଓଟେଡ୍ ଆଣ୍ଡ ସିଟେଡ୍, ମାତୃଭାଷାର ମୂଲ୍ୟାୟନ ଚାପ୍ଟର ନମ୍ବର 4। ଏଇଥିରେ ଆମେମାନେ ମାତୃଭାଷାର ମୂଲ୍ୟାୟନ ବିଷୟରେ ପଢ଼ିବା। ଦିସ୍ ଇଜ୍ ଦ ସେକେଣ୍ଡ ଲାଷ୍ଟ ଲେସନ୍ ଅଫ୍ ଦିସ୍ ସିରିଜ୍ ଗାଇଜ୍। ସୋ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଏହି ଲେସନ୍ରେ ଆମେମାନେ ମାତୃଭାଷାର ମୂଲ୍ୟାୟନ ବିଷୟରେ ପଢ଼ିବା। ସୋ ପ୍ରଥମ କଥା ଆମେ ଯଦି ଦେଖିବା, ତାହେଲେ ମୂଲ୍ୟାୟନ କାହିଁକି, କାହିଁକି ଆମେ କରିବା ଶିକ୍ଷାର୍ଥୀର ଶିକ୍ଷଣର ମୂଲ୍ୟାୟନ? ମନେ ରଖନ୍ତୁ, ଶିକ୍ଷାର୍ଥୀର ମୂଲ୍ୟାୟନ ହୁଏ ନାହିଁ, ଶିକ୍ଷାର୍ଥୀର ଶିକ୍ଷଣର ମୂଲ୍ୟାୟନ ବା ତାର ଶିକ୍ଷଣ ପଦ୍ଧତିର ମୂଲ୍ୟାୟନ ବା ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧିର ମୂଲ୍ୟାୟନ ହୁଏ। ଏବଂ ସେଥିରେ ତା ସହିତ ହୁଏ ଶିକ୍ଷକଙ୍କର ଶିକ୍ଷଣ ପଦ୍ଧତିର ମୂଲ୍ୟାୟନ, ଶିକ୍ଷକଙ୍କର ମୂଲ୍ୟାୟନ, ସେ ନିଜେ କିଭଳି ଭାବରେ ପାଠ ପଢ଼ାଇଛନ୍ତି ତାର ମୂଲ୍ୟାୟନ, ଏବଂ ତାର ବିଭିନ୍ନ ପ୍ରକାର ଷ୍ଟେପ୍ସ ବିଷୟରେ ଆମେମାନେ ଏଇଥିରେ ଦେଖିବା। ସୋ ପ୍ରଥମ କଥା, ମୂଲ୍ୟାୟନ କାହିଁକି? ଯେହେତୁ ଆମେମାନେ ଅଲରାଉଣ୍ଡ ଡେଭଲପମେଣ୍ଟ ବିଷୟରେ ଚିନ୍ତା କରୁଛେ, ସାମଗ୍ରିକ ସ୍ତରରେ ଶିକ୍ଷଣ ଯଦି ଆମେ ଚିନ୍ତା କରିବା, ତେବେ ପିଲାର ବିଭିନ୍ନ ଦିଗ ଉପରେ ଯଦି ଆମେ ଧ୍ୟାନ ଦେବା, କେଉଁ ଦିଗରେ ତାର କେମିତି ଡେଭଲପ୍ ହେଇଛି, ଯଦି ଡେଭଲପ୍ ହେଇନି ତାହେଲେ କାହିଁକି ହେଇନି, କିମ୍ବା ମୁଁ ଆଉ କ'ଣ ନୂଆ ପଦ୍ଧତି ଆପଣେଇଥିଲେ ସେଇ ତାର ଆହୁରି ଅଧିକ ଡେଭଲପ୍ ହେଇପାରିଥାନ୍ତା, ସେଥିପାଇଁ କି ମୁଁ କ'ଣ କରିବି? ଶିକ୍ଷାର୍ଥୀର ଉପଲବ୍ଧିର ଆକଳନ ହେବ ପ୍ରଥମେ, ମୂଲ୍ୟାୟନ ଏଇଥିଲାଗି ହେବା ଦରକାର। ଶିକ୍ଷକଙ୍କର ନିଜର ସମୀକ୍ଷା ହେଇପାରିବ, ପ୍ରାମାଣିକ ତଥ୍ୟ ସଂଗ୍ରହ ହେଇପାରିବ, ତାର ବିଶ୍ଳେଷଣ ତାର ବ୍ୟାଖ୍ୟା ସଂଗ୍ରହ ହେଇପାରିବ, ଶିଶୁର ଦୁର୍ବଳତାର ପରିଚୟ ନିର୍ଣ୍ଣୟ ହେଇପାରିବ, ତାର ସମୃଦ୍ଧିକରଣ ହେଇପାରିବ, ତା ସହିତ ଶିକ୍ଷକଙ୍କର ଦୁର୍ବଳତା, ଶିକ୍ଷକଙ୍କର ଶିକ୍ଷଣ ପଦ୍ଧତିରେ ଦୁର୍ବଳତା ବା ଶିକ୍ଷକଙ୍କର ଶିକ୍ଷଣ ପ୍ରକ୍ରିୟାରେ ଦୁର୍ବଳତାର ମୂଲ୍ୟାୟନ ମଧ୍ୟ ହେଇପାରିବ, ଏବଂ ତତ୍ସଂଲଗ୍ନ ସମୃଦ୍ଧିକରଣ ପଦକ୍ଷେପ ଗୁଡ଼ିକ ମଧ୍ୟ କିଭଳି ଭାବରେ ନିଆଯାଇପାରିବ, ସେଇଆ ହିଁ ହେଉଛି ମୂଲ୍ୟାୟନର ପ୍ରମୁଖ ଉଦ୍ଦେଶ୍ୟ। ମନେ ରଖନ୍ତୁ, ଶିକ୍ଷାର୍ଥୀର ମୂଲ୍ୟାୟନ ହୁଏନି, ଶିକ୍ଷକଙ୍କର ଶିକ୍ଷାଦାନରେ ମୂଲ୍ୟାୟନ ହୁଏ, ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧିର ଆକଳନ ହିଁ କରାଯାଇଥାଏ। ଦେନ୍ ଯଦି ଆମେ ଦେଖିବା କି ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ, ଜାତୀୟ ପାଠ୍ୟକ୍ରମ ଆଧାର 2005 ହିସାବରେ ମୂଲ୍ୟାୟନ ସମ୍ବନ୍ଧୀୟ ଯେଉଁ ଧାରଣା ଗୁଡ଼ିକ ଦିଆଯାଇଛି, ତେବେ ସେହି ବିଷୟରେ କ'ଣ କୁହାଯାଇଛି ନା, ପ୍ରଥମ କଥା, ଭାଷା ମୂଲ୍ୟାୟନକୁ ନିର୍ଦ୍ଦିଷ୍ଟ ବିଷୟ ସହ ସଂଯୋଗ କରିବା ଆବଶ୍ୟକ ନାହିଁ, କିନ୍ତୁ ଏହା ଭାଷା ଦକ୍ଷତାକୁ ପଥ ପ୍ରଦର୍ଶକ ହେବ। ବୁଝିହେଉଛି, ଭାଷା ଯେଉଁ ମୂଲ୍ୟାୟନ ରହିଛି ତାକୁ କୌଣସି ନିର୍ଦ୍ଦିଷ୍ଟ ବିଷୟ ସହ ସଂଯୋଗ କରିବାର ନାହିଁ, ସାହିତ୍ୟ ସହିତ ଲିମିଟେଡ୍ ହେଇକିରି ଭାଷା ରହିବନି, ଏହି ଭାଷା ଦକ୍ଷତାକୁ ଆମେ ପଥ ପ୍ରଦର୍ଶକ କରିକିରି ବିଭିନ୍ନ ପ୍ରକାରର ସବଜେକ୍ଟ ଭିତରେ ମଧ୍ୟ ଏହାକୁ କରିପାରିବା, ଠିକ୍ ଅଛି। ଦେନ୍ ବାରମ୍ବାର ପରୀକ୍ଷା ନିର୍ଣ୍ଣୟ ନ କରିକିରି ପରୀକ୍ଷା ନ କରିକି ନିୟମିତ କାର୍ଯ୍ୟଭିତ୍ତି ଭିତରେ ମୂଲ୍ୟାୟନ ହେବ, ରେଗୁଲାର ଆସେସମେଣ୍ଟ ବା ରେଗୁଲାର ଆସେସମେଣ୍ଟ ଛୁଆର ହେଇପାରୁଥିବ, ଏବଂ ଛୁଆକୁ ଏଭଳିଆ ଭାବରେ ନିୟମିତ ପରୀକ୍ଷାର ଗୋଟେ ବାତାବରଣ ଭିତରେ ନ ଭର୍ତ୍ତି କରିକିରି ତାକୁ ଡେ ଟୁ ଡେ ଲାଇଫ୍ରେ କିଭଳି ଭାବରେ ଆମେ ଆସେସ୍ କରିପାରିବା ତା ବିଷୟରେ ଚିନ୍ତା କରିବା ଆବଶ୍ୟକ। ଦେନ୍ ପ୍ରଶ୍ନଗୁଡ଼ିକ ପୁସ୍ତକ ଭିତରେ ସୀମିତ ରହିବା ଉଚିତ ନୁହେଁ, ବିକଜ୍ ଆମେ କହିଛେ ଛୁଆ ଗୋଟେ ଲାର୍ଜର ବ୍ୟାକ୍ଗ୍ରାଉଣ୍ଡରୁ ଆସିଛି, ବ୍ରଡ଼ ବ୍ୟାକ୍ଗ୍ରାଉଣ୍ଡରୁ ଆସିଛି, ବହୁତ ଗୁଡ଼ିଏ ଅନୁଭୂତି ତା ପାଖରେ ଅଛି, ତେଣୁ ସେଇ ଅନୁଭୂତି ଗୁଡ଼ିକକୁ କିଭଳି ଭାବରେ ସିଏ ତାର ଇମ୍ପ୍ଲିମେଣ୍ଟ କରିପାରୁଛି ଲାଙ୍ଗୁଏଜ୍ ତାର ପାଠରେ, ତାକୁ ଆମେ ଚିନ୍ତା କରିକିରି ଯେଉଁ ପ୍ରଶ୍ନଗୁଡ଼ିକ ରଖିବା ସେଇଥିରେ ସୀମିତ ହେଇ ପାଠ୍ୟପୁସ୍ତକ ଭିତରେ ଯେଭଳି ଭାବରେ ସୀମିତ ନ ହୁଏ ତା ଉପରେ ଦୃଷ୍ଟି ଦେବା ଆବଶ୍ୟକ। ଦେନ୍ ଶିକ୍ଷାର୍ଥୀର ଶିକ୍ଷଣର ମୂଲ୍ୟାୟନ ନୁହେଁ, ଶିକ୍ଷାର୍ଥୀର ମୂଲ୍ୟାୟନ ନୁହେଁ, ଶିକ୍ଷଣ ଅନୁଭୂତିର ମୂଲ୍ୟାୟନ ତାହା କରିବା ଆବଶ୍ୟକ, ଏବଂ ସ୍ୱ ମୂଲ୍ୟାୟନକୁ ପ୍ରୋତ୍ସାହନ ଦେବା ଆବଶ୍ୟକ ଶ୍ରେଣୀଗୃହରେ ବା ଶିକ୍ଷାର୍ଥୀମାନଙ୍କ ଦ୍ୱାରା, ଯାହା ଲାଗି ମୋର କ'ଣ ଭୁଲ ହେଉଛି ସେଇଟା ମୁଁ ନିଜେ ଚିନ୍ତା କରିପାରିବି, ମୁଁ ତାର ସମୀକ୍ଷା କରିପାରିବି, ମୁଁ ତାର ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ମୁଁ ହିଁ ତାର ଠିକ୍ ଭାବରେ ରେଜଲ୍ଟ ବାହାର କରିପାରିବି। ସୋ ଏହି ରହୁଛି NCF 2005 ମୂଲ୍ୟାୟନ ସମ୍ବନ୍ଧୀୟ ଧାରଣା ଗୁଡ଼ିକ ଆଉ ତାର ଗାଇଡ଼ଲାଇନ୍ସ ଗୁଡ଼ିକ ଯଦି ଆମେ ଦେଖିବା। ଦେନ୍ ଯଦି ଆମେ ଦେଖିବା ତାହେଲେ ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ, ମୂଲ୍ୟାୟନର ଉଦ୍ଦେଶ୍ୟ ଆଗ୍ରହ ଓ ପୂର୍ବ ଅଭିଜ୍ଞତା ନିର୍ଣ୍ଣୟ, ଠିକ୍ ଅଛି। ଆଗ୍ରହ ଓ ପୂର୍ବ ଅଭିଜ୍ଞତା ନିର୍ଣ୍ଣୟ କିଭଳି ଭାବରେ ହୁଏ, ସକାରାତ୍ମକ କାର୍ଯ୍ୟ କରିବା ବେଳେ ଦେଖିଥିବେ କିଛି ପ୍ରାରମ୍ଭିକ ପ୍ରଶ୍ନାବଳୀ ପଚରାଯାଏ, ତାହାଦ୍ୱାରା କ'ଣ ହୁଏ ନା ଶିକ୍ଷାର୍ଥୀ ଶିକ୍ଷଣ ପ୍ରତି ଆଗ୍ରହ ହୁଏ, ଶିକ୍ଷଣ କାର୍ଯ୍ୟ ପ୍ରତି ତାର ସେହି ରିଲେଟେଡ୍ ପୂର୍ବ ଜ୍ଞାନ କ'ଣ ଅଛି ଯାହାକୁ ଲିଙ୍କ୍ କରିକି ଟିଚର ଆଗକୁ ନେଇପାରିବେ ନିଜର ସବଜେକ୍ଟକୁ, ତା ଉପରେ ଚିନ୍ତା କରିବା ଆବଶ୍ୟକ। ଦେନ୍ ଶିକ୍ଷାର୍ଥୀ କ'ଣ ଜାଣିଛି ଏବଂ କ'ଣ ଜାଣିବ ତାହା ନିର୍ଣ୍ଣୟ କରାଯାଇପାରିବ, ଏବଂ ନିର୍ଦ୍ଦିଷ୍ଟ କୌଶଳ ବା ପନ୍ଥା ମଧ୍ୟ ନିର୍ଣ୍ଣୟ କରାଯାଇପାରିବ। ଦେନ୍ ଆମେ ଦେଖିବା ବୋଧଗମ୍ୟତା ଏବଂ ଅଗ୍ରଗତିର ମୂଲ୍ୟ ନିର୍ଣ୍ଣୟ କରାଯାଇପାରିବ, ଶିକ୍ଷାର୍ଥୀର ସେହି ଶିକ୍ଷଣ ଅନୁଭୂତି ବା ସେହି ଯେଉଁ ପାଠଟି ପଢ଼ାଉଛି ତାହା କିଭଳି ଭାବରେ ବୋଧଗମ୍ୟ ହେଇପାରିଛି
ଏବଂ କ'ଣ ତାର ଅଗ୍ରଗତି ହେଇଛି ତାକୁ ମଧ୍ୟ ମୂଲ୍ୟ ନିର୍ଣ୍ଣୟ ମୂଲ୍ୟାୟନ କରାଯାଇପାରିବ ଏବଂ କ'ଣ ଶିଖିଲେ ତାହା ନିର୍ଣ୍ଣୟ କରାଯାଇପାରିବ। ଉଦ୍ଦେଶ୍ୟ ଭିତ୍ତିରେ କାର୍ଯ୍ୟକାରିତା ନିର୍ଣ୍ଣୟ କରିହେବ ଏବଂ ଶିକ୍ଷାର୍ଥୀର ଭାବ ବିନିମୟର କ୍ଷମତା ବୃଦ୍ଧି ପାଇଁକି ମୂଲ୍ୟାୟନ କରାଯାଇଥାଏ। ଏହା ହେଉଛି ମୂଲ୍ୟାୟନର ଉଦ୍ଦେଶ୍ୟ। ଏତିକି ରହୁଛି ତାର ଲିମିଟେଡ୍ ପଏଣ୍ଟସ୍। ଗୋଟେ ବ୍ରଡ୍ କନସେପ୍ଟ ଭିତରୁ ବାହାର କରିକି ଯେତିକି ଆମେ ଲିମିଟେଡ୍ ଆମର ଏକ୍ଜାମ୍ ପାଇଁକି ଆବଶ୍ୟକ ସେତିକି ହିଁ ଆମେମାନେ ଦେଖିଛେ। ଦେନ୍ ମୂଲ୍ୟାୟନର କୌଶଳ କ'ଣ କ'ଣ ରହିବ? ଯଦି ମୂଲ୍ୟାୟନର କୌଶଳ ବିଷୟରେ ଆମେମାନେ ଚିନ୍ତା କରିବା ଦେନ୍ ଆସିବ କ'ଣ ନା ଯୋଡ଼ିଏ କୌଶଳ ରହୁଛି। ଗୋଟେ ହେଉଛି ମୌଖିକ ଧାରା ଆଉ ଗୋଟେ ହେଉଛି ଲିଖିତ ଧାରା। ମୌଖିକ ଧାରା ମାନେ ଓରାଲ କୋଶ୍ଚିନ୍ସ ପଚରାଯାଏ, ଲିଖିତ ଧାରା ମାନେ ଲେଖିକିରି ଛୁଆକୁ ଆନ୍ସର୍ ଦେବାକୁ ହୁଏ। ସୋ ମୌଖିକ ଧାରା କ'ଣ ଯଦି ଆମେ ଦେଖିବା, ମୌଖିକ ଧାରା କାହାକୁ କହିବା? ବୁଝିହେବ ଆରାମରେ, କିଛି ବି ଡାଉଟ୍ ହେବନି। ମୌଖିକ ଧାରା କଥୋପକଥନ ମାଧ୍ୟମରେ ହେଇପାରିବ, ସାକ୍ଷାତକାର ମାଧ୍ୟମରେ ହେଇପାରିବ, ପର୍ଯ୍ୟବେକ୍ଷଣ ପ୍ରଶ୍ନୋତ୍ତର ମାଧ୍ୟମରେ ମଧ୍ୟ ହେଇପାରିବ। ତେବେ ଯଦି ଆମେ ଦେଖିବା ମୌଖିକ ଧାରାରେ କ'ଣ ହୁଏ ନା ଛୁଆକୁ କୌଣସି କ୍ୱେଶ୍ଚିନ୍ସ ଦିଆଯାଏନି, ତାକୁ ପଚାରିକିରି ଆନ୍ସର୍ ନେବାକୁ ହୁଏ। ତ ଏହାର ଉପକାରିତା କ'ଣ ନା କୌଣସି ବିନା ପ୍ରଶ୍ନପତ୍ରରେ ହେଇପାରିବ, ଛୁଆ ଭିତରେ ପରୀକ୍ଷାର ଭୟ ସୃଷ୍ଟି ହେଇନପାରେ ଏବଂ ଭାବ ବିନିମୟ ଦକ୍ଷତାର ବିକାଶ ହେବ, ସାକ୍ଷାତକାର ଜନିତ ଭୟ ଦୂର ହେବ, ଭାବ ପ୍ରକାଶ ଦକ୍ଷତାର ଅଭିବୃଦ୍ଧି ହେବ ଆଉ ମାନସିକ ଶକ୍ତିର ବିକାଶ ହେବ। କିନ୍ତୁ ସବୁ ଜିନିଷରେ ଯେମିତି କିଛି ଗୋଟେ ଭଲ ଅଛି ଏବଂ କିଛି ଗୋଟେ ଖରାପ ସାଇଡ଼ ମଧ୍ୟ ଅଛି, ଦେନ୍ ଏଇଥିରେ କ'ଣ ହୁଏ ନା ଯଦି ଶିକ୍ଷାର୍ଥୀଙ୍କୁ ଭଲ ଲାଗନ୍ତି ନାହିଁ ତେବେ ସେ ଜାଗାରେ ଗୋଟେ ଭୟ ସୃଷ୍ଟିର ବାତାବରଣ ହେଇପାରିବ। ଭୟ ସୃଷ୍ଟି ହେବ ଛୁଆ ଶିଶୁର ମନରେ, କଥା ଦେବା ଭିତରେ ସେ ଥଙ୍ଗଥଙ୍ଗ ହେଇପାରେ, ଠିକ୍ରେ କହିନପାରେ, ସ୍ପାମରିଂ କରିପାରେ। ସୋ ଏଇସବୁ ପ୍ରୋବ୍ଲେମ୍ ଏଇଠାରେ ଦେଖାଯିବ। ସୋ ଶିଶୁକୁ ଗୋଟେ ଆରାମରେ ଗୋଟେ ଶାନ୍ତ ବାତାବରଣ ଭିତରେ ଏହିସବୁ ମୌଖିକ ପ୍ରଶ୍ନ ଉତ୍ତର ଯଦି କରାଯାଇପାରିବ ଏବଂ ଶିଶୁର ମନକୁ ସୁହାଇଲା ଭଳି ବିଭିନ୍ନ କୌଶଳ ଆପଣେଇକିରି ଯଦି ମୌଖିକ ଧାରାର ପ୍ରଶ୍ନ ଉତ୍ତର ଆରାମରେ କରିହେବ ଦେନ୍ ଗୋଟେ ଗ୍ରେଟର କନସେପ୍ଟ ଆମେ ମାନେ ପାଇପାରିବା ଏବଂ ଠିକ୍ରେ ଆନ୍ସର ମଧ୍ୟ ରେଜଲ୍ଟ ଆମେ ପାଇବା। ଦେନ୍ ଯଦି ଆମେ ଦେଖିବା ଦ୍ୱିତୀୟ ଧାରା କ'ଣ, ସେଇଟା ଆସିବ ଲିଖିତ ଧାରା। ଲିଖିତ ଧାରାରେ କ'ଣ କରାଯାଏ ନା ଲିଖିତ ଧାରାରେ ପ୍ରଶ୍ନର ଉତ୍ତର ଶିଶୁକୁ ଲେଖିବାକୁ ହୁଏ, ତାର ମନରେ ଯାହା ଭାବ ଅଛି ତାକୁ ନିଜର କଲମ ଉପରେ ଲେଖିବାକୁ ପଡ଼େ। ଏଥିରେ କ'ଣ ହୁଏ ନା ଶିଶୁର ବୋଧ ଶକ୍ତି, ଚିନ୍ତା ଶକ୍ତି ଆଉ ଯୁକ୍ତି ଶକ୍ତିର ପରିମାପ କରାଯାଏ। ଆଉ ପ୍ରଶ୍ନ ସମୂହ ବିଧିବଦ୍ଧ ସୂତ୍ର କିଛି ନଥାଏ, ଫଳରେ ବୈଧତା ଓ ବିଶ୍ୱସ୍ତତା ବାଧାପ୍ରାପ୍ତ ହୁଏ। ବିକଜ ଯେତେବେଳେ ଲିଖିତ ଧାରାରେ କ୍ୱେଶ୍ଚିନ୍ସ ଆସେ ଆପଣ କିଭଳି ଭାବରେ ବି ଲେଖିପାରିବେ, ସେମ୍ ଜିନିଷଟାକୁ ସମସ୍ତେ ଅଲଗା ଅଲଗା ଢାଞ୍ଚାରେ ଲେଖିପାରିବେ। ସୋ ଏହାର ବୈଧତା ଓ ବିଶ୍ୱସ୍ତତା ଉପରେ ବାଧାପ୍ରାପ୍ତ ହୁଏ। ବ୍ୟକ୍ତି ନିଷ୍ଠତା ଜନିତ ଦୋଷ ରହିବାର ସମ୍ଭାବନା ରହିଛି। ବ୍ୟକ୍ତିନିଷ୍ଠତାର ମିନିଂ ମଧ୍ୟ ଠିକ୍ ସେଇଆ କି ଆପଣଙ୍କ ଭିତରେ ଆପଣ କେଉଁ ହିସାବରେ କ୍ୱେଶ୍ଚିନ୍କୁ ତିଆରି କରିଛନ୍ତି ଏବଂ ଆପଣଙ୍କର ୱେ ଅଫ୍ ଥିଙ୍କିଂ କ'ଣ, ତାହାର ଜନିତ ଦୋଷ ରହିବାର ସମ୍ଭାବନା ରହିଛି। ଏବଂ ବିଷୟଭିତ୍ତିକ ପ୍ରଶ୍ନ ବଦଳରେ ତଥ୍ୟର ସ୍ମରଣ ଉପରେ ଲିଖିତ ଧାରା ଆବଶ୍ୟକ କି କେଉଁଭଳି ଭାବରେ ସେ ତଥ୍ୟକୁ ମନେ ରଖିଛି ଏବଂ କିଭଳି ଭାବରେ ତାକୁ ଏଲାବୋରେଟ୍ କରିକି ଲେଖିପାରୁଛି। ଦେନ୍ ଆସିବ ଯଦି ଏଇ ଭିତରେ ଆମେମାନେ ଦେଖିବା ତେବେ ମୂଲ୍ୟାୟନ ଯେଉଁ ଲିଖିତ ଧାରା ଭିତରେ ଆମେମାନେ ଦୁଇ ପ୍ରକାର ମୂଲ୍ୟାୟନ ନେଇପାରିବା, ଯେମିତିକି ଗଠନମୂଳକ ମୂଲ୍ୟାୟନ ବା ସାମଗ୍ରିକ ବା ବାର୍ଷିକ ମୂଲ୍ୟାୟନ, ଠିକ୍ ଅଛି। ତେବେ ଗଠନମୂଳକ ମୂଲ୍ୟାୟନ କ'ଣ ହେଇପାରିବ? ଗଠନମୂଳକ ମୂଲ୍ୟାୟନ ଭିତରେ ପ୍ରସଙ୍ଗର ଆଲୋଚନାର ଶେଷରେ ମୂଲ୍ୟାୟନ ହେଇପାରିବ, ଶିଶୁର ଦୋଷ ଆଉ ଦୁର୍ବଳତା ନିର୍ଣ୍ଣୟ ପାଇଁ ଏହା କରାଯାଏ ଏବଂ ଦୋଷ ନିରାକରଣ ପାଇଁକି ପାଠ୍ୟ ଅନୁସନ୍ଧାନ କରିକିରି ତାହା ପାଇଁକି ଡେଭଲପମେଣ୍ଟାଲ ଷ୍ଟେଜେସ୍ ମଧ୍ୟ ଆମେମାନେ ନେଇପାରିବା, ଠିକ୍ ଅଛି। ତେବେ ଗଠନମୂଳକ ମୂଲ୍ୟାୟନ ଭିତରେ ଯେଉଁ ସବ୍ ପଏଣ୍ଟସ୍ ଗୁଡ଼ାକ ଆସିବ ସେଗୁଡ଼ାକ କ'ଣ? ପ୍ରଥମ ହେଉଛି ଉପଲବ୍ଧି ପରୀକ୍ଷଣ ବା ଆମେମାନେ ଯାହା ପଢ଼ାଇଲେ ତାହାକୁ କିଭଳି ଭାବରେ ଆମେ ଆସେସ୍ କରିବା ଛୁଆମାନଙ୍କ ପାଖରୁ। ସୋ ଏହା ପାଠ୍ୟକ୍ରମ ସହିତ ଜଡ଼ିତ ଏବଂ ଶିକ୍ଷାର୍ଥୀ ପାଠକୁ କେତେ ହାସଲ କରିଛି ବା କେତେ ମନେ ରଖିଛି, କେତେ ଜରୁରୀ ବୁଝିପାରିଛି ତାହା ଏଥିରୁ ଜଣାପଡ଼ିଥାଏ। ସୋ ଯଦି ନେକ୍ସଟ ଦେଖିବା କ'ଣ ନା ସମନ୍ୱୟୀ ଦକ୍ଷତା ମୂଲ୍ୟାୟନ, ଠିକ୍ ଅଛି। ଓଡ଼ିଆ ସମନ୍ୱୟୀ ଦକ୍ଷତା ମୂଲ୍ୟାୟନ ଏହା ଏକ ବିଶ୍ଳେଷଣାତ୍ମକ ପ୍ରକୃତି। ଏଥିରେ ଗୋଟିଏ ସମୟରେ ମାତ୍ର ଗୋଟିଏ ଦକ୍ଷତା ହିଁ ମାପି ହେବ ଏବଂ ବ୍ୟାପକ ଦକ୍ଷତାକୁ ଏହା ମାପିଥାଏ। ଏଥିରେ ଭାଷାର ସମସ୍ତ ଉପାଦାନକୁ ସମନ୍ୱିତ କରି ଏକ ଅର୍ଥପୂର୍ଣ୍ଣ ପରିସ୍ଥିତିରେ ଶିକ୍ଷା ବା ପରୀକ୍ଷଣ କରାଯାଇଥାଏ। ତ ଏହାକୁ କୁହନ୍ତି ସମନ୍ୱୟୀ ଦକ୍ଷତା ମୂଲ୍ୟାୟନ, ଗଠନମୂଳକ ମୂଲ୍ୟାୟନର ଆଉ ଗୋଟିଏ ପାର୍ଟ। ଦେନ୍ ଆସିବ ପୋର୍ଟଫୋଲିଓ। ବ୍ୟକ୍ତିଗତ ସମୟ ଅବଧି ଭିତରେ ଶିକ୍ଷାର୍ଥୀ ସଂଗ୍ରହ କରିଥିବା ଦଲିଲ ଗୁଡ଼ିକୁ ଶୃଙ୍ଖଳିତ ଭାବରେ ପ୍ରଦର୍ଶନ କରିବାକୁ ପୋର୍ଟଫୋଲିଓ କୁହାଯାଏ। ଶିକ୍ଷାର୍ଥୀର ଏଇ ଲିମିଟେଡ୍ ପିରିୟଡ୍ ଭିତରେ ଯାହା ଯାହା ଆଚିଭମେଣ୍ଟସ୍ ରହିଛି, କ'ଣ କ'ଣ ସେ ହାସଲ କରିପାରିଛି, ଏହାକୁ ଗୋଟେ ରେକର୍ଡ କରିକି ରଖାଯାଇଥାଏ ଏବଂ ତାହାକୁ ପୋର୍ଟଫୋଲିଓ କୁହାଯାଏ। ତାହାକୁ ଅବଜର୍ଭ କରିକି ମଧ୍ୟ ବାହାର କରିପାରିବା ଆମେ ଆନ୍ସର୍। ସୋ ଏହା ଶିକ୍ଷାର୍ଥୀର କାର୍ଯ୍ୟର ଏକ ସମନ୍ୱୟ, ତାର ଏକାଧିକ କ୍ଷେତ୍ରରେ ପ୍ରଚେଷ୍ଟା ଏବଂ ଅଗ୍ରଗତିକୁ ଦେଖାଇଥାଏ, ଠିକ୍ ଅଛି। ସୋ ଦେନ୍ ଆସିବ କ'ଣ ନା ଏକକ ପରୀକ୍ଷଣ। ଏକକ ପରୀକ୍ଷଣ କ'ଣ ନା ଏକକ ପରୀକ୍ଷଣ ହେଉଛି ନିର୍ଦ୍ଦିଷ୍ଟ ପାଠରେ ଲକ୍ଷ୍ୟ ଓ ଅନୁଭୂତିକୁ ନେଇକରି ଏକକ ପରୀକ୍ଷଣ କରାଯାଇଥାଏ। ଗୋଟିଏ ଶିକ୍ଷା ବର୍ଷକୁ ତିନୋଟି ମୁଖ୍ୟ ଏକକରେ ବିଭକ୍ତ କରିକି ପ୍ରତି ଏକକ ପାଇଁକି ଅଲଗା ଅଲଗା ପାଠ୍ୟକ୍ରମ ନିଆଯାଏ ଏବଂ ସ୍ଥିରୀକୃତ ଏକକର ସାମଗ୍ରିକ ମୂଲ୍ୟାୟନ କରାଯାଇଥାଏ। ଏହା ଶିକ୍ଷାର୍ଥୀର ଅଭିଜ୍ଞତା ଉପରେ ଆଧାରିତ, ଠିକ୍ ଅଛି। ସୋ ଗଠନମୂଳକ ମୂଲ୍ୟାୟନରେ ଆମେ କ'ଣ କ'ଣ ପଢ଼ିଲେ? ଗଠନମୂଳକ ମୂଲ୍ୟାୟନ ହେଉଛି ପ୍ରସଙ୍ଗ ଆଲୋଚନାର ଶେଷରେ ମୂଲ୍ୟାୟନ, ଦୋଷ ଦୁର୍ବଳତା ନିର୍ଣ୍ଣୟ, ଦୋଷ ନିରାକରଣ ପାଇଁକି ପାଠ୍ୟ ଅନୁସନ୍ଧାନ କରିହେବ,
ସେ ଭିତରେ ଗଠନମୂଳକ ମୂଲ୍ୟାୟନର ପ୍ରକାର କ'ଣ ହେଇପାରିବ ନା ଉପଲବ୍ଧି ପରୀକ୍ଷଣ ହେଇପାରିବ, ସମନ୍ୱୟ ଦକ୍ଷତା ମୂଲ୍ୟାୟନ ହେଇପାରିବ, ପୋର୍ଟଫୋଲିଓ ହେଇପାରିବ, ଏକକ ପରୀକ୍ଷଣ ହେଇପାରିବ। ସୋ ଯଦି ଏକକ ପରୀକ୍ଷଣ କରାଯାଏ ସେଥିପାଇଁ ଶିକ୍ଷକ ହେଉଛି ସଚେତନତାମୂଳକ ପଦକ୍ଷେପ ମଧ୍ୟ ଗ୍ରହଣ କରିବା ପାଇଁ ପଡ଼େ। ସୋ ଏହି ସଚେତନତାମୂଳକ ପଦକ୍ଷେପ ଗୁଡ଼ାକ କ'ଣ ହେବ ନା ଶିକ୍ଷଣର ଉଦ୍ଦେଶ୍ୟ ପ୍ରତିଫଳିତ ହେବା ଆବଶ୍ୟକ ପ୍ରଥମେ, ଏବଂ ଶିକ୍ଷାର୍ଥୀ କ'ଣ ଶିଖିଛି କ'ଣ କରିପାରିବ ତାହା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ, ଏବଂ ଏକ ଉପଯୁକ୍ତ ଅର୍ଥପୂର୍ଣ୍ଣ କାର୍ଯ୍ୟ ଉପରେ ସୂଚନାଟା ପର୍ଯ୍ୟବସ୍ତ ହେବା ଆବଶ୍ୟକ, ଏବଂ ଉପଯୁକ୍ତ ନିୟାମକ ଆଧାର ହେବା ଆବଶ୍ୟକ ଯେଉଁଥିରେ କି ଶିକ୍ଷାର୍ଥୀ କ'ଣ ଜାଣିଛି ଜଣାପଡ଼ିବ, ଠିକ୍ ଅଛି। ଏବଂ ମୂଲ୍ୟାୟନର ବିଭିନ୍ନ ସାଧନର ବ୍ୟବହାର ଆପଣ କରିପାରିବେ, ମୂଲ୍ୟାୟନର ବିଭିନ୍ନ ପ୍ରକାର ସାଧନ ରହିଛି, ସେହି ଭିତରୁ ଆପଣ ଯାହାକୁ ବ୍ୟବହାର କରିପାରିବେ ସେଗୁଡ଼ାକ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଦେନ୍ ଶିକ୍ଷଣର ପରୀକ୍ଷଣ ପାଇଁକି ଶିକ୍ଷାର୍ଥୀଙ୍କୁ ବହୁବିଧ ସାଧନ ଓ ପନ୍ଥା ପ୍ରଦାନ କରିବା ଆବଶ୍ୟକ ଏକକ ପରୀକ୍ଷଣ ପାଇଁକି, ଏତିକି ରହୁଛି ଶିକ୍ଷକଙ୍କର ସଚେତନତା, ଠିକ୍ ଅଛି। ଦେନ୍ ଆସିବ, ସୋ ଏହି ହେଉଛି ଏକକ ପରୀକ୍ଷଣ ପାଇଁକି ଭିତରେ ଏତିକି ରହୁଛି ଆଜିର ଲେସନ୍ ପାଇଁକି। ଦେନ୍ ଆମେ ସାମଗ୍ରିକ ମୂଲ୍ୟାୟନ ବିଷୟରେ ଚିନ୍ତା କରିବା। ସୋ ଆଶା କରୁଛି କି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଯଦି ଭଲ ଲାଗୁଛି ନିଶ୍ଚିତ ଭାବରେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, ସାଙ୍ଗରେ ବେଲ୍ ବଟନ୍ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିବାକୁ ଭୁଲନ୍ତୁନି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ, ଏବଂ ଭିଡ଼ିଓକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ଥ୍ୟାଙ୍କ ୟୁ ସୋ ମଚ୍ ଆଣ୍ଡ ହାପି ଲର୍ଣ୍ଣିଂ।